ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ଜଳେଶ୍ୱରରୁ ସୁଦର୍ଶନ ଦାସ। ଆମେ ଗୋଟିଏ ଦିନ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ କି ବାଲେଶ୍ୱର ଜିଲ୍ଲା କଂଗ୍ରେସ ଜଣାପଡ଼ୁନାହିଁ କାହିଁକି କଂଗ୍ରେସକୁ ତଳକୁ ନେଇଯାଉଛି। ଦୁଇଟି ଜାଗାରେ ଜଳେଶ୍ୱର ଏବଂ ବାଲେଶ୍ୱର ସଦରରେ ଯେଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଇଛି ତାହା ଆଜି ସମସ୍ତଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହି କ୍ରମରେ ରାଜ୍ୟ କଂଗ୍ରେସ ଦଳର କିଛି ଆତ୍ମଘାତୀ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଓଡ଼ିଶାରେ କଂଗ୍ରେସ ଆଉ ଆଗକୁ ଯାଇପାରୁନାହିଁ। ଜଳେଶ୍ୱରର କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି ଏମିତି ପ୍ରତିକ୍ରିୟା ରଖିଛନ୍ତି ଜଳେଶ୍ୱର କଂଗ୍ରେସ ନେତା ତଥା ରାଜ୍ୟ କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସ। ଜଳେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟର ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ପ୍ରାର୍ଥୀ ଚୟନ ମାପକାଠିକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଦଳର ଚରମ ଦୁର୍ଦ୍ଦିନ ସମୟରେ ଜଳେଶ୍ୱର କଂଗ୍ରେସର ସେ ମଙ୍ଗ ଧରିଥିଲେ। ଗତ ନିର୍ବାଚନ ପରଠାରୁ 5 ବର୍ଷ ଧରି ଦଳର ସଂଗଠନକୁ ସିଏ ଗଢ଼ିଛନ୍ତି। ଜଳେଶ୍ୱରବାସୀଙ୍କ ବିଭିନ୍ନ ସମସ୍ୟା ନେଇ ଅନେକ ସଂଗ୍ରାମ ଆନ୍ଦୋଳନ କରିଛନ୍ତି। ଚାଷୀଙ୍କ ଅଭାବୀ ଧାନ ବିକ୍ରି, ଟାଟା ପାୱାର ଶୋଷଣ, ଜୁଲମ, ମଦ ନିଶାର ପ୍ରସାର, ଜଳ ନିଷ୍କାସନ ସମସ୍ୟା, ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ତଥା ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଓ ବାସହୀନମାନଙ୍କୁ ଆବାସ ଯୋଜନାରେ ଘର, ସ୍ୱାସ୍ଥ୍ୟ ଓ ଶିକ୍ଷାର ଉନ୍ନତି ଆଦିକୁ ନେଇ ଅନେକ କାର୍ଯ୍ୟକ୍ରମ ସେ ଜଳେଶ୍ୱରରେ ଆୟୋଜନ କରିଛନ୍ତି। ଲଗାତାର ଭାବରେ ଏସବୁ କାର୍ଯ୍ୟକ୍ରମ କଲାପରେ କଂଗ୍ରେସ ଦଳ ଶକ୍ତିଶାଳୀ ହୋଇଥିଲା ଓ ଜଳେଶ୍ୱରବାସୀଙ୍କ ଭିତରେ ଦଳ ଜିତିବାର ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା। ରାଜ୍ୟର ପ୍ରବକ୍ତା ହିସାବରେ ମଧ୍ୟ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ଓ ଜନବିରୋଧୀ ନୀତି ବିରୁଦ୍ଧରେ ସେ ଶାଣିତ ସୁର ଉଠାଇଥିଲେ। ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ରାଜ୍ୟ ସଭାପତି ହିସାବରେ ରାଜ୍ୟ ତମାମ ବୁଲି ସଂଗଠନକୁ ସୁଦୃଢ଼ ମଧ୍ୟ କରିଛନ୍ତି। ପୁନଶ୍ଚ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ସବୁ କାର୍ଯ୍ୟ କରିବାକୁ ଦଳ କହିଥିଲା ସେ ସବୁକୁ ଅତ୍ୟନ୍ତ ସୁଚାରୁ ରୂପେ ସେ ସମ୍ପାଦନ ମଧ୍ୟ କରିଥିଲେ। ମାତ୍ର ତାଙ୍କୁ ଦଳ ଟିକେଟ୍ ନ ଦେବା ପଛର କାରଣ କ'ଣ ବୋଲି ସେ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି 2023 ସେପ୍ଟେମ୍ବର ମାସରେ ଓଡ଼ିଶା ପାଇଁ ନିଯୁକ୍ତି ତତ୍କାଳୀନ AICC ପ୍ରଭାରୀ ଡକ୍ଟର A ଚେଲାକୁମାର, PCC ସଭାପତି ଶରଦ ପଟ୍ଟନାୟକ ଓ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ ପଟ୍ଟନାୟକ ଓଡ଼ିଶାର 42 ଜଣ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ସବୁଜ ସଂକେତ ଦେଲାବେଳେ ବାଲେଶ୍ୱର ଜିଲ୍ଲାରୁ ଭୋଗରାଇ ପାଇଁ ସତ୍ୟଶିବ ଦାସ, ବସ୍ତା ପାଇଁ ବିଜନ ନାୟକ, ଜଳେଶ୍ୱର ପାଇଁ ମୋତେ ସେହି ସଂକେତ ନିର୍ବାଚନ ପ୍ରସ୍ତୁତିରେ ଆଗେଇବାକୁ କହିଥିଲେ। ଏବେ ଏଥିରେ କାହିଁକି ପରିବର୍ତ୍ତନ ହେଲା ବୋଲି ଶ୍ରୀ ଦାସ ପ୍ରଶ୍ନ ଉଠାଇଛନ୍ତି। ଏ ବିଷୟରେ ଦଳର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଇତ୍ୟାଦି ଦଳର ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଗୋଟିଏ ଦଳଡିଆଁ ନେତାକୁ କଂଗ୍ରେସରୁ ପୁଣି ଥରେ ଜଳେଶ୍ୱରରୁ ସୁଯୋଗ ଦିଆଯାଇଥିବା ତାର ଅର୍ଥ ହେଉଛି ଜଳେଶ୍ୱରରୁ କଂଗ୍ରେସକୁ ମୂଳରୁ ନିପାତ କରିବା। ବାଲିଆପାଳରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ। ଦେଖନ୍ତୁ, ଜଳେଶ୍ୱରରେ ଆସନ୍ତା ବିଧାନସଭା ନିର୍ବାଚନ ହେଉଥିବା ବେଳେ କଂଗ୍ରେସ ଦଳ ମୋତେ ଆଗରୁ ପ୍ରାର୍ଥୀ କରିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବେ ମୋତେ ପ୍ରାର୍ଥୀ କରିନାହାନ୍ତି। ମୋତେ ଅଯୋଗ୍ୟ ବୋଲି ଦଳ ବିଚାର କରୁଛି। ମୋତେ ପ୍ରାର୍ଥୀତ୍ୱର ସୁଯୋଗ ଦେଇନାହିଁ। ସେହି ପରିପ୍ରେକ୍ଷୀରେ ମୋର ଖାଲି ଜାଣିବାର ଆଗ୍ରହ ହେଉଛି ଯେ ମୋତେ ପ୍ରାର୍ଥୀତ୍ୱର ଯେଉଁ ସୁଯୋଗ ନ ଦେବା ପଛରେ କାରଣ କ'ଣ। ମୁଁ ଜାଣିବାକୁ ଚାହୁଁଛି କେଉଁ ଆଧାରରେ ପ୍ରାର୍ଥୀତ୍ୱ ଚୟନ ହେଉଛି। ଯଦି ପ୍ରାର୍ଥୀତ୍ୱ ଚୟନର ଆଧାର ହେଉଛି ଜଣେ କେତେ କାମ କରିଛି 5 ବର୍ଷ ଭିତରେ, ଯଦି ପ୍ରାର୍ଥୀତ୍ୱ ଚୟନର ଆଧାର ହେଉଛି ଯେଉଁ ପ୍ରଗମନ କରିଥିଲେ କଂଗ୍ରେସ, INC ସାଥୀ ରେଜିଷ୍ଟ୍ରେସନ କରିଥିଲେ, ଖଡ଼ଗେଙ୍କ ମିଟିଂକୁ ଲୋକ ନେବା କ୍ଷେତ୍ରରେ, ସଚିବାଳୟ ଘେରାଉ କରିବା କ୍ଷେତ୍ରରେ କେତେ ଲୋକ ନେଇଛନ୍ତି, ଯଦି ଏଗୁଡ଼ିକ ଯଦି କ୍ରାଇଟେରିଆ, ତେବେ ଏସବୁ କ୍ରାଇଟେରିଆରେ ମୁଁ ବହୁତ ଆଗରେ ଅଛି। ମୁଁ ଜଳେଶ୍ୱରରେ ଦଳକୁ ଗଢ଼ିବା ସହିତ ରାଜ୍ୟରେ ରାଜ୍ୟ ପ୍ରବକ୍ତା ହିସାବରେ
एवं राजीव गांधी पंचायत राज संगठन राज्य अध्यक्ष हिसाब से मु मोर समय देछि मु अति आंतरिकतार सहित अंगीकारबद्ध भाव में सालिसहीन भाव में मु काम करके आसी तापरे भी जदि मते टिकट न मिलला तेबे मु खाली एतिकी चाहिबी राहुल गांधी दृष्टि आकर्षण करी एवं दलर राष्ट्रीय सभापति मल्लिकार्जुन खड़गे दृष्टि आकर्षण करी तापरे मु निष्पत्ति नेबी।